ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ମହାପ୍ରଭୁଙ୍କ ଦର୍ଶନ ସାରି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଆସି ପନିପରିବା ବାହାର କରିଦେଇକି ରଖିଲି, କ'ଣ କରିବି। ତାପରେ ମୁଁ ଭାତଟା ବସି ଦେଇଥିଲି, ଭାତ କ୍ଷୀର ଗରମ କରିଦେଲି। ପିଲା ବି ଉଠି ସାରିଥିଲେ, ଖାଇବେ ବୋଲି ଗାଧୋଇବାକୁ ଯାଇଥିଲେ। ତ ସେତିକି ସମୟ ଭିତରେ ମୁଁ ଝୁଡ଼ଙ୍ଗ ବାହାର କରି କାଟି ଦେଇଥିଲି, ଧୁଆ ଧୁଇ କରି ଏଠି ଝୁଡ଼ଙ୍ଗ କାଟି ଦେଇଥିଲି। ଝୁଡ଼ଙ୍ଗ କାଟି ସାରିଲା ପରେ ଫ୍ରିଜ୍ରେ ଦେଖିଲି କିଛି ଓଉ ଥିଲା। ଓଉ ତ ମୋତେ କାଟି ଆସେନି, ଆଉ ଘରେ ସିନା ବୋଉ କାଟିଦିଏ, ଏଠି ତ ମୋତେ କାଟିଦେଲା, କଷ୍ଟମଷ୍ଟେ କାଟିଦେଲି। ସେଥିପାଇଁ ପିଲା ଆସିଗଲେ, ପିଲାକୁ କ୍ଷୀର ବିସ୍କିଟ୍ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ତାପରେ ମୁଁ ଛୁରୀରେ, କେଉଁ ଛୁରୀରେ କାଟିବି? ଦୁଇଟା ଛୁରୀ ଅଛି, ବଡ଼ ଛୁରୀରେ ମୋତେ କାଟି ଆସେନା, ସାନ ଛୁରୀରେ ମୁଁ ପରିବା କାଟିଦେଲି। କାଟି ସାରିଲା ପରେ ସ୍ୱାମୀଙ୍କ ପାଇଁ ଖାଇବା ବନେଇଦେଲି। ଆଜି ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଓଉ ଖଟା ବନେଇଥିଲି। ସ୍ୱାମୀକି ଦେଇ ସାରିଲା ପରେ ମାଣ୍ଡିଆ ଚକୁଳି ତାଙ୍କୁ ଖାଇବାକୁ ଦେଇଥିଲି। ମୋର ପଖାଳ ଭାତ ଆଉ ବାଇଗଣ ଟମାଟୋ ଭଜା, ତା ସହିତ ଭେଣ୍ଡି ଭଜା ଆଉ ଝୁଡ଼ଙ୍ଗ ଆଳୁ ଭଜା, ଲେମ୍ବୁ, ମିକ୍ସଚର୍ ଏସବୁ ମୁଁ ଲଗେଇକି ଖାଇ ଦେଇଥିଲି। ଖାଇବା ସରିଲା ପରେ ମୁଁ ଗଲି ତାଙ୍କୁ ଛାଡ଼ିବା ପାଇଁ, ସେ ଅଫିସ୍ ଗଲେ। ତାଙ୍କୁ ଗେଟ୍ ପାଖରେ ଛାଡ଼ିକି ମୁଁ ଆସିଗଲି। ମୋର କିଛି ଗଛ ଲଗେଇଛି, ଏବେ ନୂଆ ନୂଆ ଲଗାଉଛି ମୁଁ, ସେଟା ଦେଖିଥିଲି। ଏଇଟା ଟମାଟୋ ଗଛଟା ଚେରି ଟମାଟୋ।